ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ଆମେ ଅଛୁ ଅଯୋଧ୍ୟାରେ। ବିଷୟ ହେଉଛି ତ୍ରିସନ୍ଧ୍ୟା, ଅର୍ଥାତ୍ ଗୋଟେ ଦୈନନ୍ଦିନ ଜୀବନଚର୍ଯ୍ୟାରେ ତିନିଟି ସନ୍ଧ୍ୟା। ଅର୍ଥାତ୍ ଆମ ବିଚାରରେ ଥାଏ, କେବଳ ବ୍ରାହ୍ମଣମାନେ ତ୍ରିସନ୍ଧ୍ୟା କରିଥାନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରେ ଗାୟତ୍ରୀ, ମଧ୍ୟାହ୍ନରେ ଗାୟତ୍ରୀ ଏବଂ ସନ୍ଧ୍ୟା ଗାୟତ୍ରୀ। କେବେ ତା ନୁହେଁ, ସମସ୍ତଙ୍କୁ କରିବା ଦରକାର। ଏବଂ ଚାରିଟି ସନ୍ଧ୍ୟା ବେଳେବେଳେ ଆମେ କହିଥାଉ। ଯେତେବେଳେ ରାତିରେ ଆମେ ବିଛଣାକୁ ଯାଉ, ହାତ ପାଦକୁ ପ୍ରକ୍ଷାଳନ କରି, ମୁଖ ପ୍ରକ୍ଷାଳନ କରିକି ଆମେ ବିଛଣାକୁ ଯାଇଥାଉ। ଏବଂ ଏହାର ବିଶେଷତ୍ୱ କ'ଣ ରହିଛି? କନେକ୍ଟିଭିଟି ଅଫ୍ ଗଡ୍। ଆମେ ସୂର୍ଯ୍ୟାଲୋକ ସହିତ ସମ୍ପର୍କ ସ୍ଥାପନ କରିବା। ତିନିଟି ଯାକ ଯେଉଁ ସନ୍ଧ୍ୟା ହୁଏ, ତା ବାହାରେ ହେଇଥାଏ। ଏବଂ ଅନେକ ସମୟରେ ଦେଖାଯାଏ ଯେ ସକାଳର ଯେଉଁ ପୂଜା କରାଯାଇଥାଏ, ଜଳରେ ସ୍ନାନ ସମୟରେ କରାଯାଇଥାଏ ଏବଂ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରି ସାଧାରଣ ଲୋକଟିଏ ତାର ପ୍ରଥମ ସନ୍ଧ୍ୟାକୁ ଆରମ୍ଭ କରିଥାଏ, ଯାହାକୁ ଆମେ ସୂର୍ଯ୍ୟ ନମସ୍କାର କହିପାରିବା। ମଧ୍ୟାହ୍ନରେ ସେଇଭଳି ମଧ୍ୟ ସୂର୍ଯ୍ୟ ଯେତେବେଳେ ମଥା ଉପରକୁ ଆସିବେ, ଆମେ ସେତେବେଳେ ମଧ୍ୟ ସୂର୍ଯ୍ୟଙ୍କୁ ନମସ୍କାର କରିଥାଉ ଏବଂ ସୂର୍ଯ୍ୟ ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ବିଦାୟୀକାଳୀନ, ଅସ୍ତକାଳୀନ ସୂର୍ଯ୍ୟ ପୂଜା ମଧ୍ୟ କରାଯାଇଥାଏ, ଯାହା ମଣିଷ ଶରୀରକୁ, ମାନବ ଶରୀରକୁ ସୁସ୍ଥ ରଖିବାରେ ଏଇ ତିନିଟି ସନ୍ଧ୍ୟା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଚତୁର୍ଥ ସନ୍ଧ୍ୟାଟି କ'ଣ? ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପୂର୍ବ କାଳରେ ସନ୍ଧ୍ୟା ପରେ ଘରକୁ ପ୍ରବେଶ କଲା ପରେ ଆଉ ବାହାରକୁ ଯାଉନଥିଲେ ଏବଂ ଯେଉଁମାନେ ବାହାରକୁ ଯାଉଥିଲେ, କର୍ମ କରୁଥିଲେ, ସେମାନେ ଯେତେବେଳେ ଗୃହକୁ ପ୍ରବେଶ କରୁଥିଲେ ରାତିରେ, ସେତେବେଳେ ହାତ ପାଦ ଧୋଇକି ପ୍ରବେଶ କରୁଥିଲେ। କିନ୍ତୁ ଆଜି କ'ଣ ହେଇଛି ନା, ତାହା ନାହିଁ। ଲୋକେ ରାତି ଅଧରେ ବି ଯାଉଛନ୍ତି, ରାତି ଅଧରେ ଆସୁଛନ୍ତି। ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଘଟିଛି। ଏ ବିଷୟ କହିବାର ଉପସ୍ଥାପନ, ସନ୍ଧ୍ୟା କଥାଟା ଉପସ୍ଥାପନ କରିବା କଥା ହେଲା ଯେ ସ୍ୱସ୍ଥତା, ସ୍ୱାସ୍ଥ୍ୟ କେମିତି ଭଲ ରହିବ। ଆମେ ଯେଉଁ ସନ୍ଧ୍ୟା କହୁଛେ, ସନ୍ଧ୍ୟାରେ କ'ଣ କରାଯାଏ? ଗାୟତ୍ରୀ ମନ୍ତ୍ର ପାଠ କରାଯାଏ। ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଆମେ ସୂର୍ଯ୍ୟଙ୍କୁ ନମସ୍କାର କରିଥାଉ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥାଉ। ଯେମିତିକି, "ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶୁ ଜଗତପତି, ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହୀଣାଂ ଦିବାକର, ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ।" ସୂର୍ଯ୍ୟଙ୍କୁ ଯଦି ଆମେ ସନ୍ତୁଷ୍ଟ କରୁଛେ, ଏବଂ ସୂର୍ଯ୍ୟଙ୍କୁ କାହିଁକି ସନ୍ତୁଷ୍ଟ କରିବା, ଏହାର ଉଦ୍ଦେଶ୍ୟ କ'ଣ? ଆମ ମୁନି ଋଷିମାନେ କହିଛନ୍ତି, ଆପଣ କିଛି ବୁଝନ୍ତୁ ନ ବୁଝନ୍ତୁ, କରନ୍ତୁ। ତାର ଅର୍ଥ କ'ଣ? ଯେତେବେଳେ ସୂର୍ଯ୍ୟଙ୍କୁ ଆମେ ରକ୍ତଚନ୍ଦନ ଜଳ ଅର୍ପଣ କରୁ, ସୂର୍ଯ୍ୟର ଶକ୍ତି, ସୂର୍ଯ୍ୟର ଆଭା, ସୂର୍ଯ୍ୟର କିରଣ ସେଇ ଜଳ ଉପରେ ପଡ଼େ ଏବଂ ତାହା ତିଆରି ହୁଏ ରେନବୋ, ସପ୍ତରଙ୍ଗର। ଯେତେବେଳେ ରେନବୋ କ୍ରିଏଟ୍ ହୁଏ, ସେଭେନ୍ କଲର୍ସ କ୍ରିଏଟ୍ ହେଇଥାଏ, ଯାହା ଆମ ଶରୀରକୁ ସ୍ପର୍ଶ କରିଥାଏ। ଆମ ଶରୀରରେ ସାତଟି ଚକ୍ର ଅଛି। ତେଣୁ ଯେଉଁ ଚକ୍ରର ଯାହା ଆବଶ୍ୟକତା ରହିଛି, ଏନର୍ଜି ତାହା ରିସିଭ୍ କରିଥାଏ। ଯାହାଫଳରେ ପ୍ରଥମ ହେଉଛି ମୂଳାଧାର ଚକ୍ର ଏବଂ ଦ୍ୱିତୀୟଟି ହେଉଛି ହୃଦୟ ଚକ୍ର, ତୃତୀୟଟି ହେଉଛି ବିଶୁଦ୍ଧ ଚକ୍ର, ଚତୁର୍ଥଟି ହେଉଛି ଆଜ୍ଞା ଚକ୍ର। ଅନ୍ୟ ଚକ୍ର ବି, ସ୍କରାଲ ଚକ୍ର ମଧ୍ୟ ତା ଭିତରେ ରହିଲା। ଏଇ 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 ଯେଉଁ ତଥ୍ୟକୁ କାହିଁ ଉପସ୍ଥାପନ କରିବା ପାଇଁ ଚାହିଁଲି? ସ୍କରାଲ ହେଉଛି ଅଗ୍ନି ତତ୍ତ୍ୱ, ତେଣୁ ତାର କିଛି ଆବଶ୍ୟକତା ନାହିଁ। ସକାଳୁ ସକାଳୁ ତାର ଆବଶ୍ୟକତା ନାହିଁ। ରୁଟ୍ ଚକ୍ର, ମୂଳାଧାର। ମୂଳାଧାର ଯଦି ଷ୍ଟ୍ରଙ୍ଗ ରହିବ, ଲୋକ ଜୀବନରେ ସମସ୍ତ ସଫଳତା ଦିଗରେ ଚିନ୍ତା କରିବ। ବିଶୁଦ୍ଧ ଚକ୍ର ଆଉ ହୃଦୟ ଚକ୍ର କହିଲି, ଫିଲିଙ୍ଗସର ରିଲେସନସିପ୍ ତିଆରି ହେବ, ଫିଲିଙ୍ଗସ୍ ରହିବ। ବିଶୁଦ୍ଧ ଚକ୍ର, ଆମେ ଯେଉଁ କଥା କହୁଛେ, କଥା ମଧ୍ୟ ବିଶୁଦ୍ଧ ହେବା ଦରକାର। ଭଲ କଥା କହିବା ଦରକାର, ସ୍ନେହପୂର୍ଣ୍ଣ କଥା କହିବା ଦରକାର, ଆନନ୍ଦପୂର୍ଣ୍ଣ କଥା କହିବା ଦରକାର, ସ୍ନେହପୂର୍ଣ୍ଣ ହେବା ଦରକାର, ସମ୍ମାନସ୍ପଦ ହେବା ଦରକାର। ଆଜ୍ଞା ଚକ୍ର, ଯାହା ଡେଷ୍ଟିନିକୁ ସ୍ଥିର କରିଥାଏ, ମନ, ବୁଦ୍ଧି, ଜ୍ଞାନ ସମସ୍ତଙ୍କୁ ବାଲାନ୍ସିଂ କରେ, ସମାନତା ରଖିଥାଏ, ଯାହା ଆଜ୍ଞା ଚକ୍ର। ଏବଂ ସହସ୍ରାକ୍ଷ ଚକ୍ର, ଯାହା ଏକତ୍ରିତ ହେବା ପରେ ସାତଟି ଯାକ ଚକ୍ର, ଛଅଟି ଚକ୍ର ସପ୍ତମ ଚକ୍ରରେ ସମ୍ମିଳିତ ହେଲେ ଭଗବାନଙ୍କ ସହିତ ମିଳନ ହୋଇଥାଏ, ଯାହା ଆମେ ସକାଳ ସମୟରେ, ପ୍ରାତଃ ସମୟରେ ସନ୍ଧ୍ୟା ରୂପରେ କରିଥାଉ। ସର୍ବଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ଆମେ ଜପ କରିବା ଦ୍ୱାରା ବିଧି ବିଧାନରେ ଜୀବନର ସମସ୍ତ ଦୁଃଖ, କଷ୍ଟ, ଯନ୍ତ୍ରଣା, ପାପ, ତାପ ସବୁଥିରୁ ମୁକ୍ତି ପାଇପାରିବା। ଆମେ ଜୀବନରେ, ଦୈନନ୍ଦିନ ଜୀବନରେ କର୍ମ ତ କରିଥାଉ, କିନ୍ତୁ ଫଳ ପାଇବାରେ କେଉଁ ଯେ ଫଳ ଆମକୁ ମିଳୁନି। କର୍ମ କରାଯାଇଥିବା ସମସ୍ତ ଫଳ ଜୀବନରେ ନିଶ୍ଚୟ ମିଳିଥାଏ। ପ୍ରାରବ୍ଧର ଶୁଭ ଫଳ ମିଶିକିରି ମିଳିଲେ 2 ଗୁଣ, 5 ଗୁଣ, 100 ଗୁଣ ହୋଇଯାଇଥାଏ। ବେଳେବେଳେ ଆମେ କ'ଣ କରିଥାଉ? ବ୍ୟାଙ୍କରୁ ଟଙ୍କା ଋଣ ନେଇଛେ। ଯେତେବେଳେ ଟଙ୍କା ବ୍ୟାଙ୍କରେ ରଖୁଛେ, ତାହା କଟିଯାଉଛି, ଆକାଉଣ୍ଟରୁ କଟିଯାଉଛି, ସୁଧ ଆକାରରେ ସୁଝି ଯାଉଛି ଏବଂ ଆମେ କହୁଛେ କାମ କରୁଛେ, ବ୍ୟାଙ୍କରେ ଟଙ୍କା ରଖୁଛେ, ଆମକୁ କିଛି ଫଳ ମିଳୁନାହିଁ। ପ୍ରକୃତିରେ ହେଉଛି ଆମେ କେଉଁଠି ନା କେଉଁଠି କିଛି ଭୁଲ କରିଛେ, ଯେଉଁଥିପାଇଁ କି ତାର ଦଣ୍ଡ ସ୍ୱରୂପ ଆମକୁ ଏ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି। ପ୍ରାରବ୍ଧ ତ ଆମକୁ ଭୋଗ କରିବା ପାଇଁ ପଡ଼ିବ ହିଁ ପଡ଼ିବ। କିନ୍ତୁ ପୁଣି ମୂଳ ତଥ୍ୟକୁ ଆସିବା। ଯଦି ତ୍ରିସନ୍ଧ୍ୟା କରୁଛେ, ସୂର୍ଯ୍ୟ ନମସ୍କାର କରୁଛେ, ପ୍ରତିଦିନ ସକାଳୁ ସ୍ନାନ ଶୌଚ ସାରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର କରିବା ସହିତ ରକ୍ତ ଚନ୍ଦନ ମଥାରେ ଟୀକା ଲଗାଇବା ଦରକାର। ଆବଶ୍ୟକ ଥରେ କୁଙ୍କୁମ ଟୀକା ଲଗାଇବା ଦରକାର, କେଶର ଟୀକା ଲଗାଇବା ଦରକାର ଏବଂ ନାଭି କେନ୍ଦ୍ରରେ ମଧ୍ୟ କେଶର ଟୀକା ଲଗାଇବା ଦରକାର। ଏବଂ ଆଉ ଗୋଟେ ହେଉଛି ସ୍ମେଲ୍, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ଦେଇକରି ଆମେ ପଞ୍ଚୋପଚାରରେ ପୂଜା କରିଥାଉ। ଶରୀରକୁ ଗନ୍ଧ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସେଥିପାଇଁ ଆମେ ଧୂପ, ଧୂପ ଏବଂ ଅତର ବ୍ୟବହାର କରିଥାଉ। ଏବେ ପରିବର୍ତ୍ତନ ହେଇକି ଆରମ୍ଭ ଆସୁଛି ସ୍ମେଲ୍ ବାଲାନ୍ସିଂ। ସେଇଠି କ'ଣ ହେବ? ଭୌତିକ ସୁଖକୁ ଆକ୍ଟିଭେଟ୍ କରିବ ଶୁକ୍ର। ତେଣୁ ମଧ୍ୟାହ୍ନରେ ମଧ୍ୟ ସେଇଭଳି ଭାବରେ ମଧ୍ୟାହ୍ନରେ ମଧ୍ୟ ପୂଜା କରିବା ଦରକାର ଏବଂ ସନ୍ଧ୍ୟାରେ ମଧ୍ୟ ସୂର୍ଯ୍ୟ ଅସ୍ତ ସମୟରେ ପୂଜା କରିବା ଦରକାର। ଏହା ହେଉଛି ତ୍ରିସନ୍ଧ୍ୟା। ଏବଂ ଚତୁର୍ଥଟି ହେଲା, ଆମେ ସ୍ନାନ ଶୌଚ ପୁଣି ରାତିରେ ସାରିକିରି ବିଛଣାକୁ ଗଲାବେଳେ ଆମେ ପୁଣି ନବଗ୍ରହଙ୍କୁ ପୂଜା କରିବା ଦରକାର। ଅତି କମରେ ସାଧାରଣ ହିନ୍ଦୁ ସନାତନଟିଏ, ବିଶ୍ୱରେ ଯେଉଁ ଧର୍ମର ହଉ, ଅଚ୍ୟୁତାୟ ନମ, ଅନନ୍ତାୟ ନମ, ଗୋବିନ୍ଦାୟ ନମ, ଏଇ ତିନିଟି ଶବ୍ଦକୁ ଯଦି ଉଚ୍ଚାରଣ କରେ, ତେବେ ମଧ୍ୟ ତା ଜୀବନର ତ୍ରିସନ୍ଧ୍ୟା ପୂର୍ଣ୍ଣ ହୋଇଯିବ। କରନ୍ତୁ ଆପଣ ତ୍ରିସନ୍ଧ୍ୟା ଜୀବନରେ। କେବଳ ବ୍ରାହ୍ମଣ ଯେ କରିବେ ତାହା ନୁହେଁ, ପ୍ରତି ବ୍ୟକ୍ତି କରିବା ଦରକାର। ଏଇଠି ଗୋଟେ କଥା ଆସେ। ଆମେ ସନ୍ଧ୍ୟାରେ ତ ନମସ୍କାର କରୁଛୁ। ଆମେ ଛୋଟ ପିଲାଙ୍କୁ ଶିଖଉ ପାଦ ଛୁଇଁକି ନମସ୍କାର କରିବା। ଅର୍ଥାତ୍ ଯଦି ଜଣେ ପାଦ ଛୁଇଁକିରି ନମସ୍କାର କରିବ, ତା ଭିତରେ ଥିବା ଗର୍ବ, ଅହଙ୍କାର, ଦୁଷ୍ପ୍ରଭାବ ସବୁ ନଷ୍ଟ ହୋଇଯାଇଥାଏ, ନତମସ୍ତକ ହେଇଥାଏ। ଆଗରୁ ଭୂମିଷ୍ଠ ପ୍ରଣାମ ଥିଲା, ଏବେ ଧୀରେ ଧୀରେ ସବୁ ପରିବର୍ତ୍ତନ ହେଇଯାଉଛି। ଭୂମିଷ୍ଠ ପ୍ରଣାମ କରିବା ଦ୍ୱାରା ଆମର ଯେଉଁ ଚକ୍ରାସ ଗୁଡ଼ାକ ରହିଛି, ସେଭେନ୍ ଚକ୍ରାସ, ତା ବାଲାନ୍ସିଂ ହେଇଯାଇଥାଏ ଏବଂ ଆକ୍ଟିଭେଟ୍ ହେଇଯାଏ। ଛୋଟ ପିଲାଟା ଆକ୍ଟିଭେଟ୍ ହେଇଯାଇଥାଏ। ଆମେ ଯୋଗ କାହିଁକି କହୁଛେ କରିବା ପାଇଁ? ଅର୍ଥାତ୍ ସେଭେନ୍ ଚକ୍ରାସ ଯଦି ବାଲାନ୍ସିଂ ହେଲା, ତେବେ ଜୀବନରେ ସମସ୍ତ ସଫଳତା ମିଳିବ। ଆପଣମାନେ ଜାଣିଲେ ଆମେ କାହିଁକି କରିବା ତ୍ରିସନ୍ଧ୍ୟା। ଜୟ ଜଗନ୍ନାଥ।